ହ୍ୟାଲୋ ପିଲାମାନେ, ଏହି ଅଧ୍ୟାୟରେ ଆମେ ବିଭିନ୍ନ ଆକୃତିରେ ତିଆରି କରାଯାଇଥିବା ଷ୍ଟାଇଲିଂ ପ୍ୟାଟର୍ନ ବିଷୟରେ ଶିଖିବା। ଆପୁ ନିଜ ଜନ୍ମଦିନ ପାଇଁ ବତକ କାକା ଦୋକାନକୁ ସାର୍ଟ କିଣିବା ପାଇଁ ଗଲା। କାକା ତାଙ୍କୁ ବିଭିନ୍ନ ଡିଜାଇନର ସାର୍ଟ ଦେଖାଉଛନ୍ତି। ଏଇ ଦେଖନ୍ତୁ, ଏଇ ସାର୍ଟଟି ସୁନ୍ଦର ହେଇଛି ନା ପିଲାମାନେ? କ'ଣ ତମେମାନେ ଏହି ସାର୍ଟର ଡିଜାଇନରେ କିଛି ବିଶେଷତ୍ୱ ଦେଖୁଛ କି? ଆଜ୍ଞା ହଁ, ଏଠାରେ ଆକୃତିଗୁଡ଼ିକ ଏହି ଡିଜାଇନ ଉପରେ ବାରମ୍ବାର ଦୋହରାଯାଇଛି। ଏହାକୁ ଆମେ କ'ଣ କହୁ? ସମ୍ପୂର୍ଣ୍ଣ ଠିକ୍, ଏହାକୁ ଆମେ ପ୍ୟାଟର୍ନ କହୁ। ଆପୁ ହଳଦିଆ ଫୁଲରେ ତିଆରି କରାଯାଇଥିବା ପ୍ୟାଟର୍ନ ବିଶିଷ୍ଟ ସାର୍ଟକୁ ବହୁତ ପସନ୍ଦ କଲା। ସେ କାକାଙ୍କ ପାଖରୁ ସେ ସାର୍ଟକୁ ନେଇକି ନିଜ ଘରକୁ ବାହାରିଲା। ଆଉ ଆପୁ ଯେତେବେଳେ ସାର୍ଟ ନେଇକି ଘରକୁ ଯାଉଥିଲା, ସେ ରାସ୍ତାରେ ଚଟାଣ ଉପରେ ଟାଇଲରେ ତିଆରି କରାଯାଇଥିବା ପ୍ୟାଟର୍ନ ସବୁକୁ ଦେଖିଲା। ଆପୁ ଟିକେ ଚିନ୍ତାରେ ପଡ଼ିଗଲା ଯେ କିଏ ଏହି ପ୍ୟାଟର୍ନ ସବୁ ତିଆରି କରୁଥିବ। ସେତିକି ବେଳେ ସିଏ ଦେଖିଲା ସେଠାରୁ ଶେର ଖାଁ ନିଜ ଘରକୁ ଯାଉଥିଲା। ଆପୁ ଶେର ଖାଁକୁ ପଚାରିଲା କି ତମେ କହିପାରିବ କି ଚଟାଣରେ ଏହି ପ୍ୟାଟର୍ନ କିଏ ତିଆରି କରିଥିବ ଆଉ କେମିତି ବନେଇଥିବ? ପିଲାମାନେ, ତମେ କ'ଣ କହିପାରିବ ଯେ ଚଟାଣ ଉପରେ ଏହି ପ୍ରକାର ପ୍ୟାଟର୍ନ କେମିତି ତିଆରି ହେବ? କହିପାରିବନି? ଆସ ଶେର ଖାଁ ଠାରୁ ଶିଖିବା। ଶେର ଖାଁ ଆପୁକୁ କହିଲା ଯେ ଏହା ସବୁ ଖୁବ୍ ସହଜ। ଚଟାଣ ଉପରେ ଟାଇଲ ଗୁଡ଼ିକୁ ଏହିପରି ଖାଲି ସ୍ଥାନ ନ ଛାଡ଼ି ଯୋଡ଼ିଦେଲେ ସେଗୁଡ଼ିକ ପରସ୍ପର ସହ ଯୋଡ଼ି ହୋଇଯାଇଥାଏ। ପିଲାମାନେ, ଏହା କ'ଣ ସମ୍ଭବ? ଆସ ଚଟାଣ ଉପରେ ତିଆରି ହୋଇଥିବା ପ୍ୟାଟର୍ନର ଗୋଟିଏ ଟାଇଲ ନେବା। ଚଟାଣ ଉପରେ ପ୍ୟାଟର୍ନ ତିଆରି କରିବା ପାଇଁ ଆମେ ଏହି ଟାଇଲ ଗୁଡ଼ିକୁ କିପରି ଯୋଡ଼ିପାରିବା? ହଁ, ଏହି ଟାଇଲକୁ ଆମେ ଏହିପରି ରଖିବା, ଆଉ ଏହି ଟାଇଲକୁ ଏହିପରି ରଖିବା, ପୁଣି ଏହାକୁ ଏମିତି ରଖିବା। ଏହିପରି ଭାବରେ ଆମେ ଟାଇଲର ପ୍ୟାଟର୍ନ ତିଆରି କରିପାରିବା। ଟାଇଲରେ ତିଆରି କରାଯାଇଥିବା ପ୍ୟାଟର୍ନ ଆପୁକୁ ବହୁତ ଭଲ ଲାଗିଲା, ଆଉ ସେଇଥିପାଇଁ ସେ ଶେର ଖାଁକୁ ଧନ୍ୟବାଦ କହିଦେଇ ମାର୍କେଟରୁ ଘରେ ସୁନ୍ଦର ପ୍ୟାଟର୍ନ ତିଆରି କରିବା ପାଇଁ ବକ୍ରରେଖା ଥିବା ଟାଇଲ ସବୁ କିଣିବା ପାଇଁ ବାହାରିଗଲା। ଆପୁ ଯାଇ ଘରେ ପହଞ୍ଚିଲା, ଆଉ ଉତ୍ସାହିତ ହୋଇ ମାର୍କେଟରୁ କିଣିଥିବା ଟାଇଲକୁ ନେଇ ପ୍ୟାଟର୍ନ ତିଆରି କରିବା ପାଇଁ ସେ ନିଜେ ନିଜେ ଚେଷ୍ଟା କରିବା ଆରମ୍ଭ କରିଦେଲା। ଶେର ଖାଁ କହିଥିବା ପ୍ରକ୍ରିୟା ଅନୁସାରେ ସେ ବହୁତ ଚେଷ୍ଟା କଲା, କିନ୍ତୁ କୌଣସି ପ୍ୟାଟର୍ନ ତିଆରି କରିପାରିଲା ନାହିଁ। ପିଲାମାନେ, କ'ଣ ତମେମାନେ ଏହି ଟାଇଲରେ ସୁନ୍ଦର ଡିଜାଇନ୍ ତିଆରି କରି ଆପୁର ସାହାଯ୍ୟ କରିପାରିବ କି? ଧ୍ୟାନ ଦିଅ, ତମେ ଡିଜାଇନରେ କୌଣସି ଖାଲି ସ୍ଥାନ ଛାଡ଼ିବ ନାହିଁ। ହଁ, ଏହିପରି ଭାବରେ ଆମେ ଆପୁର ଟାଇଲ ବ୍ୟବହାର କରି କୌଣସି ଖାଲି ସ୍ଥାନ ନ ଛାଡ଼ି ସୁନ୍ଦର ସୁନ୍ଦର ଡିଜାଇନ୍ ଆମେ ତିଆରି କରିପାରିବା। ଆପୁ ଏବେ ତାର ନୂଆ ଚଟାଣ ଦେଖି ଭାରି ଖୁସି ହୋଇଗଲା, ସିଏ ତ ଏବେ ଆନନ୍ଦରେ ନାଚୁଛି। ପିଲାମାନେ, ଏହି ଅଧ୍ୟାୟରେ ଆମେମାନେ ବିଭିନ୍ନ ଆକୃତିରୁ ତିଆରି କରାଯାଇଥିବା ଟାଇଲିଂର ପ୍ୟାଟର୍ନ ବିଷୟରେ ଶିଖିଲୁ, ଆଉ ଆଗାମୀ ପାଠରେ ଆମେ ଏହା ଉପରେ କିଛି ଉଦାହରଣ ଦେଖିବା।